ସେ ସମୟରେ ଗୋଟେ ଆସିଲା, ସେମାନେ ଆମକୁ ଛାଡ଼ିକି ଚାଲିଗଲେ। ଏବଂ ତା ପରବର୍ତ୍ତୀ ସମୟରେ ମଝିରେ ମଝିରେ କିଛି କିଛି ଏମିତି ଘଟଣା ଘଟିଛି, ସତାର ଭାଇ ହୁଅନ୍ତୁ ଏମିତି କିଏ ଗୋଟେ ଚାଲିଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ମାନେ ବିଜୟ ସାର୍, ଅଜିତ ସାର୍, ମିହିର ଭାଇ, ମୀନ ଭାଇ, ରାଇ ଭାଇ, ପିଣ୍ଟୁ, ଏମିତି ଗୋଟେ ସିରିଜ। ତାପରେ ସେପଟରେ ଡିରେକ୍ସନରେ ଧରନ୍ତୁ ବୁଟୁ ଭାଇ, ନିଜାମ ଭାଇ, ମାନେ ହଠାତ୍ରେ ଖୋକା ଭାଇ, ସମସ୍ତେ ମାନେ ଗୋଟେ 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 ଯେମିତି ଆମକୁ ଛାଡ଼ିକି ଚାଲିଯାଉଛନ୍ତି। ତେଣୁକରି ଏଇ ପ୍ରଫୁଲ୍ଲ ବାବୁ ଏମ୍ ସମସ୍ତେ ମାନେ ଏଇଟା ବଡ଼ କଷ୍ଟଦାୟକ, ମାନେ ଯେଉଁମାନଙ୍କର ଆମର ଏଇ ଚଳଚ୍ଚିତ୍ର ଜଗତ ପ୍ରତି ଅସହାୟତା ଲାଗିବ ହିଁ ଲାଗିବ, କିନ୍ତୁ ଆମେ ଯଦି ଦମ୍ଭ ଧରିକି ଠିଆ ନ ହେବା ତାହେଲେ ପୁଣି ଆଗକୁ ଯିବ କେମିତି, ଏ ଯାତ୍ରା ଯିବ କେମିତି, କାହିଁକି ଏ ଏ ଏ ଶୂନ୍ୟସ୍ଥାନ ତ ପୂରଣ କେବେ ବି କରିହେବନି। କିନ୍ତୁ ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ତା'ର ଗୋଟେ ଅଲ୍ଟରନେଟିଭ୍ ଆସିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ତା ପାଇଁ ଚେଷ୍ଟା ବି ଆମକୁ କରିବାକୁ ପଡ଼ିବ। ରାଣ୍ଡିପୁ ଅନ୍ତା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ହେଉଥିଲା। ବଲାଙ୍ଗୀର ଆମେ ସୁଟିଂ କରୁଥିଲୁ 8 ଦିନ, ଗୋଟେ ରୁମ୍ରେ 2 ଭାଇ ରହୁଥିଲୁ। ସେ ରାଣ୍ଡିପୁ ଅନ୍ତା ଦୂରଦର୍ଶନରେ ପାଇଁ ତିଆରି ହୋଇଥିଲା। ମୁଁ ତ ଡାଇରେକ୍ଟଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆମେ ଏତେ ବାଟ କାହିଁକି ଯିବା କଟକ ଭୁବନେଶ୍ୱର ନ କରି ନା ନାହିଁ, କଟକ ଭୁବନେଶ୍ୱରରେ ମୋର ଯାହା ଯାହା ସିନ୍ ସିକ୍ୱେନ୍ସ ପାଇଁ ଦରକାର ଏଠି ମିଳିବନି, ବଲାଙ୍ଗୀରରେ ମୋର ଲୋକ ଅଛନ୍ତି ସବୁ ମିଳିବ। ଯଦି ନ ଦେଖିଛନ୍ତି ଦେଖନ୍ତୁ ରାଣ୍ଡିପୁ ଅନ୍ତାର କି ରୋଲ୍ ସେ କରିଛି। ମୁଁ ଅବଧାନ ହେଇଥିଲି, ସେ ଦୁଷ୍ଟ ପିଲାଟା ହେଇଥିଲା, ବାଟ ବନୁନଥିଲା, ମାଡ଼ ଖାଉଥିଲା, ସେ ଗାଁରେ ବନ୍ୟା ପଶି ଆସିଛି, ସେ ସିନ୍ ଦୌଡ଼ି ପାଣିକି ଅଟକଉଛି, ପାଣି ଅଟକୁନି, ପୁଣି ପଟା ଯୋଡ଼ୁଛି, ଓ ମାର୍ଭେଲସ୍ ଆକ୍ଟିଂ। ତା ଛଡ଼ା ଷଷ୍ଠରୁ ନଷ୍ଟ, ଏବେ ଶେଷରେ ଆମେ ସିନେମା କରୁଥିଲୁ ରୁଦ୍ରାଣୀ, ବବି ମିଶ୍ର, ପିଣ୍ଟୁ, ମୁଁ ଆମେ ସବୁ ଥିଲୁ ସୁଟିଂ ସେଟ୍ରେ, ମସ୍ତି ଯେମିତି କରୁ, ସିନ୍ ସିକ୍ୱେନ୍ସ ଥିଲାବେଳେ ମଧ୍ୟ ଆମେ ସେଇଭଳି ସିରିୟସ୍ ହଉ। ପିଣ୍ଟୁ ଜଣେ ଉନ୍ନତମାନର କଳାକାର କହିଲେ ଭୁଲ ହେବ ନାହିଁ, ଯେକୌଣସି ଚରିତ୍ର ତାକୁ ଦିଅନ୍ତୁ ସେ ସିନ୍ସିୟରଲି ସିରିୟସ୍ଲି ତାକୁ କରେ। ଓଡ଼ିଶାର ଘରେ ଘରେ ପିଣ୍ଟୁ ନନ୍ଦା ପରିଚିତ, କିନ୍ତୁ କ'ଣ କରାଯିବ, ଏ 46-47 ବର୍ଷ ବୟସରେ ସେ ପଳେଇଲା, ମୋତେ 62-66 ହେଲାଣି, କିଛି କହିବାର ନାହିଁ, କ'ଣ କରିବା କୁହ, ଜନ୍ମ ମୃତ୍ୟୁ ଆମ ହାତରେ ନାହିଁ, ସିଏ ଉପରବାଲା ହାତରେ ଅଛି, ସିଏ ସବୁ କରାଉଛି, କ'ଣ କେମିତି ହେଲା, କେତେବେଳେ କିଏ ଯିବ, କେଉଁଠି ଯିବ, କେମିତି ଯିବ, କେହି କହିପାରିବେନି। ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଘୋର ଅଭିଶାପ କହିଲେ ଭୁଲ ହେବ ନାହିଁ, ଦୁଃଖ ଲାଗୁଛି। ଆଗେ ସାମ୍ନାରେ ଅଜିତ ଦାସ, ବିଜୟ ମହାନ୍ତି, ମିହିର ଦାସ, ପିଣ୍ଟୁ ନନ୍ଦ, ରବି ମିଶ୍ର, ଗୋଟିଏ ପରେ ଗୋଟିଏ ସେ ଅନିତା ଦାସ ଚାଲିଯାଉଛନ୍ତି।